ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ବିବାହ ପୂର୍ବରୁ ମେହେନ୍ଦି ସେରମୋନିରେ ନଜର ଆସିଛନ୍ତି ଦୁଇ କଲେକ୍ଟର। ଗତକାଲି ମେହେନ୍ଦି ସେରମୋନି ଥିବାବେଳେ ଆଜି ତାଙ୍କର ବିବାହ କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଗୌହାଟୀର ଏକ ରିସୋର୍ଟରେ ମେହେନ୍ଦି ସେରମୋନି ଆୟୋଜନ ହୋଇଥିଲା। ମେହେନ୍ଦି ସେରମୋନିରେ ଅନନ୍ୟ ଏବଂ ଚଞ୍ଚଳ ରୋମାଣ୍ଟିକ୍ ସଙ୍ଗରେ ଡ୍ୟାନ୍ସ କରିଥିଲେ। ଦୁହିଁଙ୍କ କେମିଷ୍ଟ୍ରି ମଧ୍ୟ ଥିଲା ଜବରଦସ୍ତ। ଦୁଇ ପ୍ରଶାସକଙ୍କ ପ୍ରେମ କାହାଣୀ। ଆଜି ସିନ୍ଦୁର ପିନ୍ଧିବେ ଅନନ୍ୟା। ଗତ ଫେବୃଆରୀ 19 ତାରିଖରେ ଅନନ୍ୟା ଦାସଙ୍କ ବାସଭବନ ପରିସରରେ ପାରମ୍ପରିକ ରୀତିନୀତି ଅନୁସାରେ ଅତ୍ୟନ୍ତ ସରଳ ଭାବରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ଅତ୍ୟନ୍ତ ଗୋପନୀୟ ଭାବରେ ଉଭୟଙ୍କର ନିର୍ବନ୍ଧ ସରିଛି। ଏହି ଅବସରରେ ଚଞ୍ଚଳ ଓ ଅନନ୍ୟାଙ୍କ ପରିବାର ସଦସ୍ୟଙ୍କର ଘନିଷ୍ଠ ବନ୍ଧୁ ଓ ବାନ୍ଧବୀ ସାମିଲ ହୋଇଥିଲେ। ତେବେ ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଆସାମ ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦଲ ଏମ୍ ଅଖତରଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ଉଭୟ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ସେହିପରି ଓଡ଼ିଶାରେ ପଢ଼ିଥିବା ତଥା ବଢ଼ିଥିବା ଚଞ୍ଚଳ ପୂର୍ବରୁ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ଶୋଧା ଦେବ ସିଂଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ସେମାନେ ମଧ୍ୟ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଏହି ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୁଲି ସୁନୀଲ ନରୱେନ୍ ଏବଂ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।